आम पाखरे अनेक हस्तरेखा आसी पहुँची। से हस्तरेखा देखी आमे आपणकु आपणक क्यारियर स्वास्थ्य व्यवसाय भाई विभिन्न विषय जणाइबु। से नि आलोचना करबा आम सह उपस्थित अछन्ति हस्तरेखाविद डॉक्टर चंद्रकांत मिश्र। सर स्वागत करुछ आम कार्यक्रम को। सर गत सप्ताह आम गुड़ाए हस्तरेखा विषय आलोचना करते सप्ताह भी गुड़ाए हस्तरेखा से आम पाखे पहुँची आपर भी लिस्ट अच्छी। सर फास्ट आलोचना करवा आदित्य जेना से गजपति पठाई हस्तरेखाटी आसकर क्यारिययर विषय जानापी चाहते आदित्य बाबू जो हाथी पठाई क्यारिययर विषय बेसिकली जाना लगी चाहते हाथा है स्क्वायर सेप स्क्वायर सेप हाथ स्क्वायर हैंड बोली क्या जाए। ये हाथ में जेनेली ये टाइप हाथ जो मान था जेनेली मैंने टेक्निकल लाइन में बेस जाती आउ टेक्निकल जिनस इनको बहुत पसंद थाए। जदि टेक्निकल लाइन जाऊँ तो फ्यूचर भल रु आग को भल ग्रोथ अच्छी अलग लाइन में गले बहुत स्ट्रगल फेस कराक पड़ो। क्यारिययर जो जिनस जाना लगी चाहते 2023 लास्ट आ 24 फास्ट रु क्यारिययर बनवा आरंभ हम तापर ठूँ आगक आगे बढ़ी चलिए। किंतु वर्तमान समय जो अच्छी हाथ जहाँ कहूँ टी स्ट्रगल फेस करुवे आउ दुनिया प्रकार समस्या देकर बाधा विघ्न देकर आसुव मन जो जी नलेज अच्छी जो हिसाब से जानी से हिसाब से प्रपरली रेजल्ट मिलून जहाँ 2023 लास्ट 24 पर समय भल आसी जाऊँगी या पर लाइफ चेंजेस आसो भल आस जेनाल हाथ में आप हाथ में जो रहा इंडेक्स फिंगर बृहस्पति आंगुड़ी जो रहा ये स्क्वायर सेप रहा स्क्वायर टिप रहा तो ये हाथ सहित आंगुठर जो मैचिंग अच्छी ये जिनसा निश्चित निश्चित आपको निश्चित भाव आगक बढ़ेब आ फ्यूचर भल कराबी। जेनाली टाइप हाथ रे से फ्यूचर में घर गाड़ी करजुरीयस लाइफ मेन्टेन कर रुंती जदि से टेक्निकल लाइन में किसी कम करती सफलता ही पाई बोली तो टेक्निकल लाइन में गले एंकर पसंद सेटा टेक्निकल जिन पसंद तो टेक्निकल लाइन में जब जी फ्यूचर एंक बहुत भल रहा। सर आम आदित्य बाबू विषय में कथ होते सर जमी कहते आपड़ टेक्निकल लाइन में जब आप जाते ठीक अच्छी ना 2023 अक्टोबर ठू 2024 जनवरी फेब्रुआरी जाए आपण हस्तरेखा जहाँ कौचे आप सफलता पाए आप क्यारिययर में आहरी उन्नति हे। सर नेक्स्ट अमृता पंडा से बलांगीर पठाई से खास करर आउ मेरेज विषय जानवाक चाहते। अमृता जो हाथी पठाई बलांगीरु क्यारिययर आ मेरेज विषय में जाना लगी चाहते ये हाथ रो लाइन अमृता पंडा हाथ रो लाइन रहा इन्हें जो गैप मेन्टेन करक्वाल गैप मेन्टेन कर चली जेनाली ये गैप मेंटेन करले एंकर क्यारिययर भल हुए बहुत कम एज रु सर्विस रो जॉब रो ऑफर आसी जाए से माने आर्ली एज रु एंगेज हो जाती जॉब करती। किंतु गोटे प्रॉब्लम हला ऑल ऑफ सडन राग आउ जिद्दी बहुत रोथ हो जो तुपाई कि गुड़ाए काम गुड़ाए क्षेत्र में आपन को समस्या सम्मुखीन होगा पड़ुव आउ ये राग जिद्दी प्रॉब्लम भी गुड़ाए रोथ हो तो राग जिद्दीटा को प्रथम जिन कंट्रोल करूँ बाकी रहा बाहर कथा मैरेज लाइन जो रोच बर्तमान ये म्यारेजर जो रहा दुईठ तीन टा प्रस्ताव रही से म्यारेज जो दुईटा तीन टा प्रस्ताव आसी नहीं आग को बढ़े किंतु टिके लेट म्यारेज देखा या पर जो प्रस्ताव आसो सही फाइनाल हम कहीं म्यारेजर प्रस्ताव जो आसवा कथा ये जिनस लाइन कहूँ जो प्रस्ताव आसो कथ आग बढ़ो किंतु फाइनाल कर लाइन जो रहा से फाइनाल लाइन टा क्लीयर ना मोस्ट रही देढ़ वर्ष भितर से लाइन आसीज आउ क्लीयर हो लाइन बृहस्पति जगार क्लीयर हम मंगल जगार क्लीयर हम मंगल बृहस्पति दीटा जगह क्लीयर है बाहर फाइनाल हम आ जो जगार हम भल जगार हम। सर जमी कहते आप मानने से एबे बाहाघर जोग ना वर्ष रु देढ़ वर्ष भितर जो बाहाघर जोग अच्छे किंतु सर अनेक टाइम रे देखा जाए जे माने बाहाघर पाई कारिका करती लोक जमी पूजा पाठ करती जमी जल्दी किसी लोक जल्दी बाहाघर करने चाहती सेमती आपर किसी प्रतिकार अच्छे कि से नहीं बाहाघर पर प्रतिकार करा जाए जो मानकर बाहाघर हो पार न था बहुत लेट हो जाए इनको बर्तमान 25 वर्ष 10 मास चल अच्छा
ଖୁସିରେ କଟିବ। ତାହେଲେ କି ଅପେକ୍ଷା କରନ୍ତୁ, ବର୍ଷରୁ ଦେଢ଼ ବର୍ଷ ଭିତରେ ବାହାଘର ହେଇଯିବ ଆଉ ବୈବାହିକ ଜୀବନ ସାର୍ ଯେମିତି କହୁଥିଲେ ପୁରା ଖୁସିରେ କଟିବ ଆଉ ଆନନ୍ଦରେ କଟିବ। ସାର୍ ନେକ୍ସଟ ଆଲୋଚନା କରିବା, ଦିବ୍ୟରଞ୍ଜନ ତରାଇ ଅଛନ୍ତି, ସେ ରାଉରକେଲାରୁ ପଠାଇଛନ୍ତି ତାଙ୍କ ହାତ, ତାଙ୍କର ଭବିଷ୍ୟତ ଆଉ ପାଠପଢ଼ା କେମିତି ରହିବ ସେ ଜାଣିବା ପାଇଁ ଚାହିଁଛନ୍ତି। ଭବିଷ୍ୟତ ଆଉ ପାଠପଢ଼ା, ବର୍ତ୍ତମାନ ଦିବ୍ୟରଞ୍ଜନ ତରାଇ ଯେଉଁ ହାତଟି ପଠାଇଛନ୍ତି ତାଙ୍କୁ 21 ବର୍ଷ ଚାଲିଛି। ଏ ହାତର ହାର୍ଟ ଲାଇନ୍ ଯାହା ଇଣ୍ଡିକେଟ୍ କରୁଛି ଇଏ ଠିକ୍ରେ ସ୍ଥିର ହୋଇକି ରହିପାରୁନଥିବେ, ସବୁବେଳେ ଏଙ୍କର ପ୍ରତି ଜିନିଷରେ ଫ୍ଲକ୍ଚୁଏସନ୍ ରହୁଥିବ। ଆମ୍ବିସନ୍ ଯେଉଁ ରହୁଥିବ ସେ ବହୁତ ହାଇ ଆମ୍ବିସିୟସ୍ ହୋଇକିରି ରହୁଥିବେ, ହାଇ ଆମ୍ବିସିୟସ୍ ଯେଉଁ ହିସାବରେ ହୋଇକିରି ରହୁଛ ସେଇ ହିସାବରେ ପାଠଟା ଏତେ ଭଲକିରି ହେଉନଥିବ, ଅନ୍ୟମନସ୍କ ବହୁତ ବଢ଼ି ଚାଲିଥିବ ଆଉ ସ୍ଥିରତା ଆସୁନଥିବ। କାହିଁକି ଯେଉଁ ହାର୍ଟ ଲାଇନ୍ର ଯେଉଁ ମୁଭମେଣ୍ଟ ରହୁଛି, ହେଡ଼ଲାଇନ୍ର ଯେଉଁ ମୁଭମେଣ୍ଟ ରହୁଛି, ଏଇ ଜିନିଷ କରାଉଥିବ। ଦ୍ୱିତୀୟ ଜିନିଷ ହେଲା ଫ୍ୟୁଚର୍ ନୋ ଡାଉଟ୍ ଭଲ ଅଛି, ଭଲ ପଇସା ଆର୍ନ କରି ହେବ। ଏ ହାତର ଯାହା ଲାଇନ୍ର ମୁଭମେଣ୍ଟ ଅଛି ଭଲ ପଇସା ଆର୍ନ କରିହେବ, ଭଲ ପଇସା ପାଖକୁ ଆସିବ, ଘର ଗାଡ଼ି ସବୁ ଜିନିଷ କରାଇବ। କିନ୍ତୁ ଏ ହାତ କହୁଛି ଲେଟ୍ ସକ୍ସେସ୍ ହେବ, ପ୍ରଥମ ଯେଉଁ ଷ୍ଟେପ୍ ନିଆଯିବ କି ପ୍ରଥମ ଯେଉଁ ଷ୍ଟେପ୍ ନେଇକରି ଦୁଇ ତିନିଟା ଫେଲୁଅର୍ ହୋଇସାରିଲା ପରେ ଥାର୍ଡ଼ ଚାନ୍ସ ପରେ ଭଲ ସକ୍ସେସ୍ ମିଳୁଛି ଆଉ ବେଟର୍ ରେଜଲ୍ଟ ଅଛି। କିନ୍ତୁ ପାଠପଢ଼ା କ୍ଷେତ୍ରରେ ଏତେ ଭଲ ଏବେ କରାଇଦେବ ନାହିଁ ଯେପର୍ଯ୍ୟନ୍ତ ନିଜ ମନକୁ ସ୍ଥିର ନ କରିଛନ୍ତି, ସେପର୍ଯ୍ୟନ୍ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଲାଗିକି ରହିବ। ଏ ହାତ କହୁଛି ସବୁବେଳେ ଅସ୍ଥିର ମନ ଭିତରେ ରହୁଥିବେ, ସେଥିପାଇଁ ଯଦି ମୁନ୍ଷ୍ଟୋନ୍ ଗୋଟେ ପିନ୍ଧାଯାଏ ଲିଟିଲ୍ ଫିଙ୍ଗର୍ରେ, 7 ପ୍ଲସ୍ର 8-9 ରତି ହେଲେ ଚଳିବ, କିନ୍ତୁ ମିନିମମ୍ ଅତି କମ୍ରେ 7 ରତି ହେବା ଦରକାର, 8-9 ରତି ହେଲେ ବହୁତ ଭଲ। କାଳିଆ ଆଙ୍ଗୁଠିରେ ଯଦି ରୂପାର ମୁଦି ବନେଇକିରି ପିନ୍ଧାଯାଏ ତ ଏଇ ଯେଉଁ ଅସ୍ଥିର ଭାବ ରହୁଛି, ଅସ୍ଥିର ଚିନ୍ତାଧାରା ରହୁଛି, ସେଇ ଜିନିଷଟାକୁ ସ୍ଥିରତାକୁ ଆଣିବ, ପାଠପଢ଼ା ସହିତ କର୍ମକ୍ଷେତ୍ରରେ ମଧ୍ୟ ଭଲ କରାଇବ। ତାଙ୍କର ତ ବୟସ କମ୍ ଅଛି, ଏବେ ପାଠ ପଢ଼ୁଛନ୍ତି ଆଉ ସାର୍ ଯେମିତି କହିଲେ ସଫଳତା ମିଳିବ କିନ୍ତୁ ଟିକିଏ ସମୟ ଲାଗିବ। ଆଉ ଆପଣ ଯେମିତି ସାର୍ ଯେମିତି କହୁଛନ୍ତି ଯେ ରାଗ ଆଉ ଜିଦି ଟିକିଏ ରହୁଛି ସେଇଟାକୁ ଟିକିଏ କମ୍ କରନ୍ତୁ, କାରଣ ନିଜ ମନ ଉପରେ ନିୟନ୍ତ୍ରଣ ଆସିଲେ ସାର୍ ସବୁ ସକ୍ସେସ୍ ଆଉ ସଫଳତା ନିହାତି ମିଳିଯିବ। ସାର୍ ନେକ୍ସଟ ଆଲୋଚନା କରିବା, ସେ ଝାନ୍ସିରାଣୀ ମହନ୍ତ ଅଛନ୍ତି, ସେ କ୍ୟାରିୟର୍ କେମିତି ରହିବ ଖାସ୍ କରି ଜାଣିବା ପାଇଁ ଚାହିଁଛନ୍ତି। ଝାନ୍ସି ମ୍ୟାଡ଼ାମ୍ ଯେଉଁ ହାତଟି ପଠାଇଛନ୍ତି ବେସିକାଲି ତାଙ୍କର କ୍ୟାରିୟର୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ଏ ହାତର କ୍ୟାରିୟର୍ ନୋ ଡାଉଟ୍ ଭଲ ଅଛି, ଫ୍ୟୁଚର୍କୁ ଭଲ ଅଛି, ଆଗକୁ ବହୁତ ଭଲ ହେବ, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଏଙ୍କର ଯେଉଁ ସମୟ ଚାଲିଛି କ୍ୟାରିୟର୍ ବନେଇବା ଲାଗି କିଏ ନା କିଏ କାହାର ନା କାହାର ଜଣଙ୍କର ସାହାଯ୍ୟ ଦରକାର ପଡ଼ିବ। କାହିଁକି ଯେଉଁ ସିଷ୍ଟର୍ ଲାଇନ୍ ରହୁଛି, ଏ ସିଷ୍ଟର୍ ଲାଇନ୍ କହୁଛି ଅଲଗା କାହାର ସାହାଯ୍ୟ ନେଇସାରିଲା ପରେ ଯାଇକରି କ୍ୟାରିୟର୍ ବନିବ, ଜବ୍ ମିଳିବ ହେଲା। କିନ୍ତୁ ଯାହାର ସାହାଯ୍ୟ ନେଇକରି କ୍ୟାରିୟର୍ ବନିବ ତାଙ୍କ ସହିତ ମାନେ ଏଜ୍ 27 ପର୍ଯ୍ୟନ୍ତ ଭଲ ଚାଲିବ, 27 ପରଠୁ ଷ୍ଟ୍ରଗଲ୍ ପ୍ରୋବ୍ଲେମ୍ ଏସବୁ ଜିନିଷ ଆରମ୍ଭ ହୋଇଯିବ, ତାପରେ ସେ ଜବ୍କୁ ଛାଡ଼ିକିରି ନିଜେ ନିଜ ଗୋଡ଼ରେ ଠିଆ ହେବେ, ଏଇଟା 29-30 ପରଠୁ ଭଲ ରେଜଲ୍ଟ ମିଳିବ, ତାପରେ ଯେଉଁ ଆଗକୁ ବଢ଼ି ଚାଲିବେ ତ ଭଲ ହୋଇଚାଲିବ। 27-29 ପର୍ଯ୍ୟନ୍ତ ଟିକିଏ ଷ୍ଟ୍ରଗଲିଂ ପିରିୟଡ଼୍ ଅଛି, ଆଉ ବର୍ତ୍ତମାନ ଯେଉଁ ସମୟ ଆସୁଛି ଅଲଗା କିଏ ନିଶ୍ଚିତ ଭାବରେ ହେଲ୍ପ କରିବେ, ତାଙ୍କର ସାହାଯ୍ୟ ମିଳିସାରିଲା ପରେ ଗୋଟେ ଜାଗାରେ ଜବ୍ ମିଳିବ, ତାପରେ ଆଗକୁ ବଢ଼ି ଚାଲିବେ, ବିଦେଶ ଯାତ୍ରା ଅଛି। କିନ୍ତୁ ମୋ କହିବା କଥା 27-29 ଏଇ ଯେଉଁ ପିରିୟଡ଼୍ ଚାଲିବ ଟିକିଏ ଦେଖିକିରି ଆଲର୍ଟ ହେଇକି ରହିଲେ ବେଟର୍। 27-29 ଦୁଇ ବର୍ଷ ପୁରା କଠିନ ସମୟ ତାଙ୍କ ପାଇଁ ଆସିଯିବ କହୁଛନ୍ତି ଆପଣ। ସାର୍ ସେମିତି କିଛି ପ୍ରତିକାର, ଯେହେତୁ କଠିନ ସମୟ ଅଛି ତାକୁ ସେ ମୁକାବିଲା କରିବେ, ଆପଣଙ୍କ ପାଖରେ କିଛି ପ୍ରତିକାର? ପ୍ରତିକାର ତ ମୋ ପାଖରେ ଅଛି ନିଶ୍ଚିତ, କିନ୍ତୁ ମୋ ପ୍ରତିକାର ଅପେକ୍ଷା ସିଏ ତାଙ୍କୁ ଏଇ ପ୍ରୋବ୍ଲେମ୍ଟା ଜଣାଇ ଦେଲା ପରେ ସିଏ ନିଜେ ଆଲର୍ଟ ହେଇକି ରହିବା ତାଙ୍କ ପାଇଁ ବହୁତ ବେଟର୍ ହେବ। ନିଜେ ଆଲର୍ଟ ହେଇକି ରହିଲେ କ'ଣ, ଯେଉଁ ସମସ୍ୟା ଆସିବ ସେ ସମସ୍ୟାକୁ ସେ ଆଭଏଡ଼୍ କରିଦେଇପାରିବେ।
ଯଦି ସମସ୍ୟାକୁ ପ୍ରପର୍ଲି ଆଭଏଡ଼ କରିଦେଲେ ତାହେଲେ ମୋର ପ୍ରତିକାରର କିଛି ଆବଶ୍ୟକତା ନାହିଁ। ତାଙ୍କୁ ସେଇଥିପାଇଁ ଆମେ ହାତଟା ଦେଖୁ, ଜାତକ ଦେଖୁ, ଆଗକୁ କ'ଣ ଭଲମନ୍ଦ ସୁବିଧା ଅସୁବିଧା ଅଛି ସେ ଜିନିଷଟା ଜାଣିଲେ ଆମେ ସେଇ ହିସାବରେ ଆଲର୍ଟ ହେଇକିରି ଆଗକୁ ବଢ଼ିଥାଉ। ସେ 27 ରୁ 29 ବର୍ଷ 2 ବର୍ଷ ପୁରା କଠିନ ମାନେ କଠିନ ମୁହୂର୍ତ୍ତ ଆସିବ, ତାକୁ ଆପଣ ଧୈର୍ଯ୍ୟ ରଖନ୍ତୁ ଆଉ ସାମ୍ନା କରନ୍ତୁ। ତାପରେ ସାର୍ ଯେମିତି କହୁଥିଲେ 29 ବର୍ଷ ପରେ ସଫଳତା ହିଁ ସଫଳତା ଆପଣଙ୍କ ଭାଗ୍ୟରେ, ଆଉ ସାର୍ ବି କହୁଥିଲେ ଯେ ବିଦେଶ ଯାତ୍ରା ପାଇଁ ଆପଣଙ୍କ ହସ୍ତରେଖା ବି କହୁଛି। ସାର୍ ଆଲୋଚନା କରିବା, ମାୟୁସୀ ଖାନ୍ ଅଛନ୍ତି, ସେ ବି ପଠାଇଛନ୍ତି, ସେ ଖାସ କରି ତାଙ୍କର ବୈବାହିକ ଜୀବନ, ସନ୍ତାନ ଆଉ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ମାଉସୀ ମ୍ୟାଡ଼ାମ ଯେଉଁ ପଠାଇଛନ୍ତି, ହାତଟି ପଠାଇଛନ୍ତି, ସେ ତାଙ୍କର ମ୍ୟାରିଟାଲ ଲାଇଫ, ଛୁଆପିଲା ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ଏ ହାତରେ ଯେଉଁ ଏତିକି ଲାଇନ୍ ରହିଲା, ଆଉ ୟୁନିଅନ୍ ଲାଇନ୍ ରହିଲା, ଡବଲ ହେଡ଼୍ ଲାଇନ୍ ରହିଲା, ହେଡ଼୍ ଲାଇନ୍ ଯେଉଁ ରହିଲା ବହୁତ ତଳ ପୋର୍ସନରୁ ରହିଲା, ଆଉ ଦୁଇଟାଙ୍କ ହେଡ଼୍ ଲାଇନ୍କି ଆମେ ଯଦି ଦେଖିବା, ଇଏ ଗୋଟେ ଆଇଲ୍ୟାଣ୍ଡ ଫର୍ମ କରୁଛି, ତା ସାଙ୍ଗରେ ହାର୍ଟ ଲାଇନ୍ ଆପଣଙ୍କର ସଟନ୍ ଆଉ ଇଣ୍ଡେକ୍ସ ଫିଙ୍ଗର୍ର ମଝିରେ ଟଚ୍ କରୁଛି, ସେ ହାର୍ଟ ଲାଇନ୍ରେ ଗୁଡ଼ାଏ ଆଇଲ୍ୟାଣ୍ଡ ଫର୍ମ କରିଛି, ଏନ୍ମି ଲାଇନ୍ ରହୁଛି, ଏଇସବୁ ଜିନିଷ ଯେଉଁ ରହିଲା, ଏତିକି ଜିନିଷ ମେନ୍ଲି ୟୁନିଅନ୍ ଲାଇନ୍ ଯେଉଁ ରହୁଛି, ମ୍ୟାରିଟାଲ୍ ଲାଇଫ୍ରେ ବର୍ତ୍ତମାନ ଭଲ ସମୟ ଚାଲୁନଥିବ। ଫ୍ୟୁଚର୍ କଥା ଯେଉଁ କହିଲେ, ଏ ହାତ ଯାହା ଇଣ୍ଡିକେଟ୍ କରୁଛି ନିଶ୍ଚିତ ଜବ୍ କରୁଥିବେ, ଆଉ ସେ ଜବ୍କୁ ନ ଯାହା ବି ସିଚୁଏସନ୍ ଆସୁ ଜବ୍କୁ ବର୍ତ୍ତମାନ ଛାଡ଼ନ୍ତୁ ନାହିଁ, ଏଇ ଜିନିଷ ମୁଁ କହିବି। ଜବ୍ କଣ୍ଟିନ୍ୟୁ ରହୁ, ପ୍ରୋବ୍ଲେମ୍ ଆସିବ ଯିବ, ୟା ପର ଲାଇଫ୍ଟା ଭଲ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଲାଇଫ୍ ଅଛି, ଗୁଡ଼ାଏ ଜିନିଷ, ଗୁଡ଼ାଏ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ିବ, ଟିକେ ପେସେନ୍ସ ରଖିକିରି ଆଗକୁ ବଢ଼ିଲେ ବେଟର୍ ହେବ। ସାର୍ ଯେମିତି କହୁଛନ୍ତି ଯଦି ଜବ୍ରେ ଅଛନ୍ତି ବିଲକୁଲ ବି ଜବ୍ ଛାଡ଼ନ୍ତୁନି, ସମସ୍ୟା ଆସିବ ତାର ସମାଧାନ ହେବ, କିନ୍ତୁ ଚାକିରି ଛାଡ଼ି ବ୍ୟସ୍ତ ବିବ୍ରତ ହେବାର ନାହିଁ। ସାର୍ ନେକ୍ସଟ ଅଛି ରାମଚନ୍ଦ୍ର ଦଳେଇ, ସେ ପଠାଇଛନ୍ତି ତାଙ୍କର ହସ୍ତରେଖା ଆଉ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ସାର୍ ସେ ଆମକୁ ଯେତେବେଳେ ପଠାଇଥିଲେ ସେ ଲେଖିଥିଲେ ଯେ ଅଲରେଡ଼ି ସିଏ 4-5 ବର୍ଷ ହେଲାଣି ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗୁଛନ୍ତି, ଡକ୍ଟର ପାଖକୁ ବି ଗଲେଣି, ତାପରେ କିନ୍ତୁ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସୁଧୁରୁ ନାହିଁ। ଏ ହାତ ରାମଚନ୍ଦ୍ରକୁ ଯେଉଁ ପଠାଇଛନ୍ତି, ଏ ହାତର ଯେଉଁ ଲାଇନ୍ର ମୁଭମେଣ୍ଟ ରହିଲା, ଏ ଲାଇନ୍ର ମୁଭମେଣ୍ଟ ଠିକ୍, ପ୍ରଥମ ଜିନିଷ ଠିକ୍ ନାହିଁ, ଦ୍ୱିତୀୟ ଜିନିଷ ଏଥିରେ ଯେଉଁ ସ୍ପଟ୍ ପ୍ୟାଚେସ୍ ସବୁ ଆସିଛି ଏଇ ଜିନିଷ ବି ଠିକ୍ ନାହିଁ, ଇଣ୍ଡେକ୍ସ ଫିଙ୍ଗର୍ର ଫାଷ୍ଟ ବା ଫ୍ୟାଲେଞ୍ଜରୁ ପୁରା ଦବି ଯାଇଛି, ଆଉ ଲିଭର୍ ଲାଇନ୍ ଠିକ୍ ନାହିଁ। ଇଏଙ୍କ ହାତରୁ ଯାହା ଜଣାପଡ଼ୁଛି ତ ବିପି ନିଶ୍ଚିତ ରହିବ, ବିପି ପରେ ସୁଗାର ହେବ, ଆଉ ଲିଭର୍ ରିଲେଟେଡ଼୍ ପ୍ରୋବ୍ଲେମ୍ ରହିବ, ଆଉ ରିମାଟିଜିମ୍ ପ୍ରୋବ୍ଲେମ୍ ରହିବ। ତ ଲିଭର୍ ରିଲେଟେଡ଼୍ ଯେଉଁ ପ୍ରୋବ୍ଲେମ୍ ରହିବ, ଏଇ ଜିନିଷଟା ଏଙ୍କ ପାଇଁ ମୋ ଟିକେ ବହୁତ ପ୍ରୋବ୍ଲେମ୍ ଦେଖାଯିବ, ଯେଉଁ ରାମଚନ୍ଦ୍ରବାବୁ ପଠାଇଛନ୍ତି ଲିଭର୍ ରିଲେଟେଡ଼୍ ପ୍ରୋବ୍ଲେମ୍ ପାଇଁ, ସେ ଟିକେ ବେଶୀ ସଫର୍ କରିବେ, ଆଉ ସେଇ ଜିନିଷ ରହିବ, ଏଇଟା ମାନେ ଲଙ୍ଗ ଟର୍ମର ଟ୍ରିଟମେଣ୍ଟ ଚାଲିବ, ସେଇ ଜିନିଷ ରହିବ, ବହୁତ ଦିନ ରହିସାରିଲା ପରେ କିଛିଟା ଚେଞ୍ଜ ଆସିବ। ମୋର ଆଡ଼ଭାଇସ୍ ହେଉଛି ଯେ ସ୍ପାଇସି ଜିନିଷକୁ ଆଭଏଡ଼, ସ୍ପାଇସି ଆଉ ଆପଣଙ୍କର ଯେଉଁ ରେଡ଼୍ ଫୁଡ଼୍ ହେଇଗଲା, ଚିକେନ୍ ମଟନ୍ ଏସବୁ ଜିନିଷକୁ ଆଭଏଡ଼ କଲେ ବେଟର୍ ହେବ। ସ୍ପାଇସି ଜିନିଷକୁ ଆଭଏଡ଼ ତ ନିହାତି କରିବାକୁ ପଡ଼ିବ, ପୁରା ସାଧା ଜିନିଷ ଖାଇକିରି ଆଗକୁ ରହିଲେ ହେଲ୍ଥ ଆଗ ଅପେକ୍ଷା ଟିକେ ବେଟର୍ ହେବ, ନହେଲେ ହେଲ୍ଥର କଣ୍ଡିସନ୍ ଡେ ବାଇ ଡେ ଖରାପ ହେଇ ଚାଲିବ। କାହିଁକି ଯେଉଁ ଫ୍ୟାଟ୍ ଲାଇନ୍ରେ ଷ୍ଟାର୍ ମାର୍କ ରହୁଛି, ଯେଉଁଟାକି ଲାଇଫ୍ ଲାଇନ୍କି କାଟୁଛି, ଫ୍ୟାଟ୍ ଲାଇନ୍ରେ ଯେଉଁ ଷ୍ଟାର୍ ମାର୍କ ରହୁଛି ସେଇଟା ହେଲ୍ଥ ଲାଇନ୍ ଆଉ ଲିଭର୍ ଲାଇନ୍କି ବି କାଟିଛି। ତ ଏଇ ଯେଉଁ ଲିଭର୍ ଲାଇନ୍କି କାଟିଛି, ଲିଭର୍ ରିଲେଟେଡ଼୍ ପ୍ରୋବ୍ଲେମ୍, କିଡ଼ନୀ ରିଲେଟେଡ଼୍ ପ୍ରୋବ୍ଲେମ୍, ଏଇ ଜିନିଷ ହେବାର ପସିବିଲିଟି ବହୁତ ବେଶୀ, ଆଉ ତାକୁ ନେଇକରି ସଫର୍ କରିବେ। ୟା ସହିତ ବିପି ଫିପି ଯେଉଁ ରହୁଛି, ତ ବିପି ନିଶ୍ଚିତ ହେବ, ବିପି ଆଉ ଏ ଜିନିଷ ରହିଲା ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ସବୁବେଳେ ଲାଗିକିରି ରହିଥିବ। ଅଗଷ୍ଟ ମାସରେ ସଫର୍ କରିଥିବେ, ସେପ୍ଟେମ୍ବର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ସଫର୍ କରିଥିବେ, ପୁଣି ନଭେମ୍ବର ବେଳକୁ ଆସୁଛି ପ୍ରୋବ୍ଲେମ୍ ଆସୁଛି, ଡିସେମ୍ବରରେ ପ୍ରୋବ୍ଲେମ୍ ରହିବ, ନଭେମ୍ବର ଫାଷ୍ଟ 10-12 ତାରିଖ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ରହିବ, ପୁଣି 18 ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବାର ଆଉ ଗୋଟେ ମୂଳ କାରଣ ହେଉଛି ଏଙ୍କର ହାତର ଯେଉଁ ଲାଇନ୍ ରହିଲା,
ए लाइन कहुची किछि स्पिरिचुअल इफेक्ट रहुची जो जगार रहुचंदी से जगार से घरे किसी पाखरे किछि स्पिरिचुअल इफेक्ट रहुची जोथु पई कि स्वास्थ्यगत समस्या सबुबेले लागिकि रहुथुव आउ सेइथिरे दुनिया पैसा खर्च करउथुव बेटर हबो जो घरे रहुचंदी सेठी हो नहले गाँव रे जो घर अच्छे सेठी हो भल वास्तुर पूजा करंतु वास्तु पुरुष को स्थापन करंतु तो ये जो स्वास्थ्यगत समस्या रहुची किछिटा परिमाण रे निश्चित भल रिजल्ट मिलियो आउ बेटर फील करिवे माने सर माने पारिवारिक परिस्थिति भी बेबे मनुष को माने तार स्वास्थ्यगत समस्या को अधिक जटिल कर दउची आ अपन जेमते स्पिरिचुअल कथा कहतिले सेति पई वास्तु वास्तु माने केवल गोटे समाधान माने वास्तु पूजा करले हि से सब जिंस स्पिरिचुअल इफेक्ट जो रहउची एको घरे कहार डेवलप करे दउ नथु प्रथम जिंस ग्रोथ हो नथु अशांति लागि कि रहउथु सब बेले समस्त डिस्टर्ब रहउथुए मन कहार शांति रे रहउ नथु अननेसेसरी पैसा खर्च करउथु आउ हेल्थ रिलेटेड प्रॉब्लम सब बेले लागि कि रहउथु देह मन भलो रहउ नथु। अच्छा सर जेते बेले जणे आपन पखु आसचंती आ तांकर हस्तरेखा नै जेते आपन स्वास्थ्यगत समस्या कथा कहउचंती आजिका माने आजिका डेट रे सर मेडिकल साइंस तो एते डेवलप करलानी माने आपण प्रथमे तांकर डॉक्टर पा कथा जिबा पई परामर्श करंती ना आपणक तरीका रे किछि अछि प्रतिकार पई ଶୁଣିଲୁ ମୁଁ ତ ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବା ଲାଗି କହେ କାହିଁକି ଆମର ଯେଉଁ ବିଦ୍ୟା ଅଛି ପାଠ ଯାହା ଅଛି ସେଟା ଆମର ନୁହଁ ହଜାର ହଜାର ବର୍ଷ ପୂର୍ବରୁ ଚାଲିଆସିଛି ଆଜିର ଡେଟ୍ରେ ସେଇ ବିଦ୍ୟାଟାକୁ ସେଇ ପାଠଟାକୁ ଏତେ ଇଜିଲି କେହି ଆକ୍ସେପ୍ଟ କରୁନାହାନ୍ତି ଲ ବେସିକାଲି ଲ ଆପଣଙ୍କର ଯେଉଁ ଇଣ୍ଡିଆନ୍ ଲ ରହିଲା ସେଇ ଇଣ୍ଡିଆନ୍ ଲ ସେ ପାଠକୁ ଆକ୍ସେପ୍ଟ କରୁନି ତ ଆମେ ଅନ୍ନେସେସରି କାହିଁକି ଝାମେଲା ଭିତରେ ପଡ଼ିବୁ ତ ମେଡ଼ିକାଲ ହେଲ୍ପ ନିଅନ୍ତୁ ମେଡ଼ିକାଲ ହେଲ୍ପ ନେଲା ପରେ ସେମାନେ ଫାଇନାଲି ବୁଲି ବୁଲି ଦୁନିଆ ପ୍ରକାର ମେଡ଼ିସିନ ଖାଇ ଟେଷ୍ଟ କରାଇ ଯେତେବେଳେ ଅସୁବିଧା ହେଉଛି ଫାଇନାଲି ଆମର ପାଖକୁ ଆସୁଛନ୍ତି ତାଙ୍କୁ ସଜେସନ୍ ଦେଲା ପରେ ଆଗ ଅପେକ୍ଷା ତାଙ୍କୁ ବେଟର ରେଜଲ୍ଟ ମିଳୁଛି କିନ୍ତୁ ଆମେ ଯଦି ପ୍ରଥମେ କିରି କହିବୁ କରିବୁ ସେଇଟା ଲ ଏଗେନେଷ୍ଟରେ ଯିବ ହୁଏତ ଫ୍ୟୁଚରରେ ଆମ ପାଇଁ ପ୍ରୋବ୍ଲେମ୍ ହେବ ଅନ୍ନେସେସରୀ କାହିଁକି ପ୍ରୋବ୍ଲେମ୍ କୁ ଆମେ ଡାକିକି ଆଣିବୁ ଆଶା କରୁଛୁ ରାମଚନ୍ଦ୍ର ବାବୁ ତାଙ୍କ ଯାହା ସମସ୍ୟା ଅଛି ସାର୍ ଯେମିତି ସମାଧାନର ସୂତ୍ର ବତାଉଥିଲେ ସେ ଜାଣିଥିବେ ମାନେ ଜାଣିପାରିଥିବେ ଏବଂ ତାକୁ ଆଗକୁ ନିଜ ଜୀବନରେ ଆପ୍ଲାଏ କଲେ ଲାଗୁଛି ସେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରେ ଟିକେ ସୁଧାର ଦେଖାଯିବ ସାର୍ ନେକ୍ସଟ ଅଛି ସଞ୍ଜନା ସେ ୟୁଏସ୍ଏ ବୋଷ୍ଟନରୁ ପଠାଇଛନ୍ତି ତାଙ୍କ ହସ୍ତରେଖାଟି ସେ ଖାସ କରି ତାଙ୍କର ହେଲ୍ଥ ଫ୍ୟୁଚର ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ସଞ୍ଜନା ମ୍ୟାଡ଼ାମ୍ ଯେଉଁ ପଠାଇଛନ୍ତି ହେଲ୍ଥ ଫ୍ୟୁଚର ଆଉ ଜବ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି ହେଲ୍ଥ ଲାଇନ୍ ପ୍ରଥମ ଜିନିଷ ଠିକ୍ ନାହିଁ ହେଲ୍ଥ ଆଉ କିଡ଼ନୀ ରିଲେଟେଡ଼୍ ପ୍ରୋବ୍ଲେମ୍ ରହିବ ହିମୋଗ୍ଲୋବିନ୍ର ପ୍ରୋବ୍ଲେମ୍ ରହିବ ହିମୋଗ୍ଲୋବିନ୍ କି ନେଇକିରି ସେଇ ରିଲେଟେଡ଼୍ ପ୍ରୋବ୍ଲେମ୍ ଗୁଡ଼ାଏ ଦେଖାଯିବ ମଝିରେ ମଝିରେ ଅନିଜ୍ ଫିଲ୍ କରିବେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଲାଗିକି ରହିବ ବାକି ରହିଲା ଯେ ଫ୍ୟୁଚର୍ ଆଉ ଜବ୍ କଥା ଫ୍ୟୁଚରରେ ଘରର ସମସ୍ୟାକୁ ନେଇକିରି ଘର ସମସ୍ୟା ସହିତ ବାହାରର ସମସ୍ୟା ଲାଗିକି ରହିବ ଏଇଟା ତ ମାନେ ବାପାଙ୍କର ସମସ୍ୟା ଦୁଇରେ ଶାଶୁଙ୍କର ସମସ୍ୟା ଦୁଇଟାଙ୍କ ସମସ୍ୟା ରହିବ ନିଜର ସେଣ୍ଟିମେଣ୍ଟକୁ ମେଣ୍ଟାଲିଟିକୁ ମ୍ୟାଚ୍ କଲା ଭଳିଆ ପରିସ୍ଥିତି ଆପଣଙ୍କୁ ମିଳିବନି ଯେଉଁଟାକି ଆପଣଙ୍କୁ ମ୍ୟାକ୍ସିମମ୍ ସମୟ ହଟ୍ କରିବ ଆଉ ତାକୁ ନେଇକିରି ମନ ଦୁଃଖରେ ରହିବାକୁ ପଡ଼ିବ ବେଳେବେଳେ ସେ ଜିନିଷ ଚିନ୍ତା କରିକିରି ରାଗ କାନ୍ଦ ଦୁଃଖ ଏସବୁ ଜିନିଷ ରହିବ ତ ଏଇ ଟାଇପ୍ର ସିଚୁଏସନ୍ ରହିବ କିନ୍ତୁ ଫ୍ୟୁଚର୍ ଆଉ ଜବ୍ କଥା ଯେଉଁ କହିଲେ ଜବ୍ର ଚାନ୍ସେସ୍ ଅଛି ଏ ହାତ କହୁଛି ଯେ ପାଠ ଭଲ ହେଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଭଲ ଜବ୍ କରେଇ ନଥିବ କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସିଚୁଏସନ୍ ଫେସ୍ କଲେଣି ଯେଉଁ ଭଳିଆ ସମସ୍ୟା ଫେସ୍ କଲେଣି ଏବେ ଡେ ବାଇ ଡେ ମେଣ୍ଟାଲି ଷ୍ଟ୍ରଙ୍ଗ ଆଗରୁ କେୟାରଲେସ୍ ବହୁତ ରହୁଥିବେ ଚାଇଲ୍ଡଲେସ୍ନେସ୍ ବହୁତ ରହୁଥିବ ଏବେ କିନ୍ତୁ ଡେ ବାଇ ଡେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇ ଯିବା ସହିତ ନିଜେ ନିଜ ଗୋଡ଼ରେ ଠିଆ ହେବା ଲାଗି ବହୁତ ଚେଷ୍ଟା ଚଲାଇଥିବେ ଆଗକୁ ସେଇ ଜିନିଷ ଆସୁଛି ନିଜ ଗୋଡ଼ରେ ଠିଆ ହେବା ସହିତ ଜବ୍ କରିକିରି ଫ୍ୟୁଚରକୁ ସିକ୍ୟୋର କରିବା କଥା ବି ମନ ଭିତରେ ଆସିଥିବ
ଆଉ ସେ ଜିନିଷ ଫ୍ୟୁଚର ନିଶ୍ଚିତ କରାଇବ। अच्छा सर आउ जने अछंती से सुकांती पात्र से तांकर वैवाहिक जीवन आ भविष्य विषय जाने पई चाहि जंती। सुकांती मैडम जो हाथडी पठे चंदी मैरिटल लाइफ आ फ्यूचर विषय जाने लागि चाहु जंती। मैरिटल लाइफ आ फ्यूचर रो जदि हम जिंस देखिया लागि जीवा कथा जाने लागि जीवा मैरिटल लाइफ मैरिज लाइन जो रहूची अपवर्ड हेकि रहिला आ सेटा अपवर्ड हेकि रहिकि गोटे हाफ सर्कल फॉर्म करिकि से लाइन आसिकि लिटिल फिंगर को टच करिचि। द्वितीय जिंस रहिला हेड लाइन बहुत छोट रहा। तृतीय जिनस इंडेक्स फिंगर जो रहा सी गोटे अलग सेप रोच तो यही टाइप रो जो जिनस रहा मैरिटल लाइफ इंकर भल कटू निये घर को जी डेडिकेट कले भी घर को जहाँ पैसा देले भी हेल्प कले भी हाथ कौच भल जगार जब कर भल जब करेंगे भल आर्न करेंगे जहाँ भी आर्न करी घर को पैसा दिंतु साय करूँ जिते जहाँ कले भी घर लोक कहीं शांति ना शांति हो नए खुशी हो नए किसी ना कि कारणपाई सब दोष दे चलिए अननेसेसरी गोटे टॉर्चर कला भाया बर्तमान हाथर जहाँ लाइन रिति जहाँ कौच जे सबुले अननेसेसरी टॉर्चर कला भाया ये जिनस फिल करुए ये जिनस लगिक रु दुईठ अढ़ाई वर्ष लगिक रही समस्या दुई रु अढ़ाई वर्ष लगिक समाधान रो सूत्र भी अच्छी धैर्य रखत सब समस्या रो समाधान हो सर। नेक्स्ट ए तो समय पाखापाखी आम सर आउ गोटे हाथ अच्छी सुमित नायक से संबलपुर पठाई से निजर क्यारिययर आउ म्यारेज विषय जानापी चाहते। सुमित नायक संबलपुर रो जो हाथ पठाई क्यारिययर आ म्यारेज विषय जाना लगी चाहते। जो म्यारेज विषय जाना लगी चाहते सुमित हेड लाइन हार्ट लाइन दुटा लाइन गोटे रही आउ जो गोटे लाइन रहा एटा बहुत चेन लाइन होकर रहा सुमित बाबू ये जो सुमित बाबू हाथर जो चेन होकर लाइन रहा ये आपण को स्थिर रखेदब ना सब अस्थिरता भितर रे ता सहित ग्रिडिल ऑफ वेनस जो रोची सीए आपण मन भितर मुंडरे गुड़ाए चिंता गुड़ाए भावना सब पशेक रखु थो जोड़ा कि आपणकर फुलफिल आज पर्यटन हो पार सब गोटे अनिश्चितता चिंता भावना भितर बुड़ी रोथे यही सब भावना ये बढ़ी जाऊ निजर स्टडी क्यारिययर एक पचरे पकईकि आपण से सब जिनस पचरे बेस समय लगुवे जहाँ जो कि निजर क्यारिययर ठीक वे बनी पार से क्यारिययर को लेकर भी अनसर्टेनिटी लगिक रोथ जहाँ भी हो टाइम बहुत लगे स्ट्रगल भी तीन थर चार थर फेस करा पड़ो हेवी फाइनेंशियल लॉस किसी हबार अच्छी दुई दुई थर फाइनेंशियल लॉस हो सारापर क्यारिययर चेंजेस आसो किसी आर्न करेंगे तापर जा म्यारेज हो पार कि बर्तमान हाथ रहा कहि एवं कौन सी जिनस कईदब ना प्रथम जिनस मन को आगे स्थिर करी गोटे लक्ष्य रखिक आग को बढ़िले बेटर हम ना लाइफ सुमित बाबू मन को स्थिर रखु गोटे लक्ष्य नहीं जब से आग को जी तक समस्या समाधान हो सर जमी कहते क्यारिययर सहित आवाह भी ठीक से हो सर। आज तो समय आम स्टूडियो आसे गुड़ाए हाथ हस्तरेखा विषय आलोचना कले समस्या विषय आलोचना कले समाधान सूत्र भी बतेले आपन को अनेक अनेक धन्यवाद। तेज दर्शक बंधु आज तो समय होती आपड़ आपण भाग्य भविष्य हस्तरेखा जानवाक चाहते आप हाथ फोटो आमको पठातु यासह ना ठिकना एवं आपण जानवाक चाहूबा प्रश्न भी लिखतु आम ह्वाट्सअप नंबर टी हूँ 8093954249 आउ थे कही रखु 8093954249।